ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ବିବୃତ୍ତି ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ଜନସାଧାରଣ ବୁଝିଗଲେଣି କି ଭାରତୀୟ ଜନତା ପାର୍ଟିରେ ଏ ପ୍ରକାର ଗୁଣ୍ଡାରାଜର ଯେଉଁ ଆଭିମୁଖ୍ୟ ଆଜି ଆରମ୍ଭ କରିଛନ୍ତି, ଜଣାପଡ଼ୁଛି ସେମାନଙ୍କର ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କ୍ରପ୍ସି ଘଟିଛି, ପଲିଟିକାଲ ବ୍ୟାଙ୍କ୍ରପ୍ସି ଘଟିଛି। ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପାଣ୍ଡିଆନଙ୍କ ଘର ବାହାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶା ଇତିହାସରେ ଏପରି କୌଣସି ଘଟଣା ଘଟିନଥିଲା, କେବେ ବି ଘଟିନଥିଲା, ଏବଂ କୌଣସି ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣ କରିବା ଗୋଟିଏ ରାଜନୈତିକ ଦଳ ପକ୍ଷରୁ ଏହା ହେଉଛି ପ୍ରଥମ। ରାଜନୀତି କରାଯାଉ, ରାଜନୀତି କଲାବେଳେ ଏଇ ସନ୍ତ୍ରାସବାଦୀ କାର୍ଯ୍ୟ କ'ଣ? ରାଜନୀତି ମାଧ୍ୟମରେ ବିରୋଧୀକୁ ଆକ୍ରମଣ କରାଯାଉ, ଭାଷଣରେ, ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନରେ, କ'ଣ ମାରପିଟରେ ରାଜନୀତି ହୁଏ?